ଖରା ଜୁଆଙ୍ଗ ଜୁଆରୁ ପାଣି ପିଇବାରେ ଲାଗିଲାନି ବ୍ରେକ୍। ଦୂଷିତ ପାଣି ପାଇଁ ଏଗାର ଜୀବନ ଗଲା, ହେଲେ ଚେତିଲାନି ପ୍ରଶାସନ। ଖବର ବାଜିଲା ଗାଁରେ ଦୁଇ ଦିନ ଅଧିକାରୀଙ୍କ ପାଦ ପଡ଼ିଲା, ହେଲେ ଦୁଇ ମାସ ପରେ ସ୍ଥିତି ଯଥାପୂର୍ବମ୍ ତଥା ପରମ। ଏଇଠୁନି ତ ଚଳୁଛୁ ଆଜ୍ଞା। ପାଣି କ'ଣ ପିଉଛନ୍ତି? ପାଣି ନା କେବଳ ପିଉଛୁ, ଏଠୁ ତ ସବୁଦିନ ଆଜ୍ଞା ଚଳୁଛୁ। ସବୁଦିନ ଏଠୁ ନେଉଛ ପାଣି? ହଁ, ଏଠୁନି ସବୁଦିନ ନେଉଛୁ। ତୁମ ଗାଁ ଲୋକ ସମସ୍ତେ ନେଉଛନ୍ତି? ହଁ, ସମସ୍ତେ ନେଉଛନ୍ତି। ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳାର ପ୍ରମାଣ ପୁଣି ମିଳିଛି କେନ୍ଦୁଝର ବାଂଶପାଳ ଜନ୍ତରୀ ଗାଁରେ। ଜୁଆଙ୍ଗ ଜନଜାତିଙ୍କ ମୌଳିକ ସୁବିଧା କଥା ସରକାରଙ୍କ ପ୍ରାଥମିକତାରେ ନାହିଁ। 24 ବର୍ଷର ସ୍ଥିର ସରକାରର ଅପାରଗତାର ଦଣ୍ଡ ଭୋଗୁଛି ଜୁଆଙ୍ଗ। 11 ଆଦିବାସୀଙ୍କ ମୃତ୍ୟୁ ପରେ ବି ଚେତିଲେନି ସରକାର। ଦେଖନ୍ତୁ ଏ ଚିତ୍ରକୁ। ଯେଉଁ ଜୁଆରୁ ପାଣି ନେଇ ପିଉଥିଲେ ଜୁଆଙ୍ଗ, ଏବେ ବି ସେଉଠୁ ପିଇବା ପାଣି ନେଉଛନ୍ତି। କାମରେ ଆସୁନି ସୋଲାର ପାଣି ପ୍ରକଳ୍ପ। ଗାଁକୁ ଯାଇଥିବା ପାଣି ପାଇପ୍ ମଝିରେ ଫାଟିଗଲାଣି। 2 ସୋଲାର ଟ୍ୟାଙ୍କ ହୋଇଥିଲେ ବି ପାଣି ପର୍ଯ୍ୟାପ୍ତ ହେଉନି। ପମ୍ପ ଲାଗିଛି, କେବଳ ଯାଉନାହିଁ, ଏଇଭଳିଆ ବାହାରୁଛି, ଟିକେ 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 ବାହାରୁଛି, ପୁଣି ବନ୍ଦ ହେଇଯାଉଛି। ତାପରେ ପୁଣି ଆହୁରି କେତେ ସଲ୍ଟ ମାରୁଛି, ପୁରାପୁରି ବନ୍ଦ ହେବ ଯେ ଗୋଟେ ଦୁଇଟାରେ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଟିକେ ଟିକେ ଆଉକୁ ଆଣିକି ନାହିଁ। ଆମର ଜଳର ପରିସ୍ଥିତି, ପିଇବା ପାଣି, ପିଇବା ପାଣି ଆଜ୍ଞା, ଆମର ଟ୍ୟାପ୍ରୁ ଗୋଟେ ଟ୍ୟାପ୍ ଆଜ୍ଞା 80-90 ଘର ଆମର ଟୋଟାଲ୍ ପାଣି ପାଉନାହାନ୍ତି। ଆଉ ଯାଇକି ଛୁଆରୁ ଆମେ ଆଣିକି ଏବେ ବି ଛୁଆରୁ ଆଜ୍ଞା, ଆମର ବର୍ଷା ଦିନ ରେନି ସିଜିନ୍ ଯେଉଁଠୁ ଆମର ପଇସା ଇଏ ଏଇ ପାଣି ଆଉ ପାଇପାରୁନାହାନ୍ତି। ଦୂଷିତ ପାଣି ସହ ରକ୍ତହୀନତା ବି 11 ଲୋକଙ୍କ ଜୀବନ ଯିବା ପଛରେ ଥିଲା ଅନ୍ୟ କାରଣ। ହେଲେ ଦେଖନ୍ତୁ ଏ ଚିତ୍ର, ଖାଲି ଭାତ ହିଁ ଏମାନଙ୍କ ନୀତିଦିନିଆ ଆହାର। 2 ମାସ ତଳେ 11 ଲୋକଙ୍କ ଜୀବନ ଯାଇଥିଲା, ଏହାରି ଭିତରେ ଆଉ ଜଣେ ବି ମୃତ୍ୟୁବରଣ କରିଛି। ଗାଁର ବିଜୁ ଜୁଆଙ୍ଗ ପୂର୍ବରୁ ପତ୍ନୀଙ୍କୁ ହରାଇଥିବା ବେଳେ ଏବେ ମାଆଙ୍କୁ ହରାଇଲେ। ଗାଁର ଶଙ୍କର ଜୁଆଙ୍ଗ ଏବେ ବି ମେଡିକାଲରେ ପଡ଼ିଛନ୍ତି। ସାର୍, ସେମିତି କିଡ଼ନି ପ୍ରୋବ୍ଲେମ ଟିକେ ଥିଲା କହୁଥିଲେ ଡକ୍ଟର, ହେଉଛି ତାଙ୍କର ଡାଇବେଟିସ୍ ବି ଥିଲା, ଆଉ ସେଇଟାକୁ ହେଉଛି କଟକ ଫରୱାର୍ଡ଼ କରୁଥିଲେ ଆଜ୍ଞା, ହେଉଛି ଆମର ଟଙ୍କା ପଇସା ଅବଢ଼ାତା ଯିବୁ ଏମିତି ନେଇପାରିଲୁନି ସିଆଡ଼େ ଆଜ୍ଞା। ତାଙ୍କର ବି ଆଜ୍ଞା ସେଇ କିଡ଼ନି ପ୍ରୋବ୍ଲେମ ଥିଲା, ଆଉ ତା'ର ସୁଗାର ବି ଏମିତି କହୁଥିଲେ ଡକ୍ଟର, ହେଉଛି ଆଉ ନର୍ମାଲ ରିପୋର୍ଟ କହିକି ଘରକୁ ପଳାଇ ଆସିନୁ। ଯେତେବେଳେ ମୁଁ ପ୍ରାଇଭେଟ୍ରେ ନିଜେ ମୋ ନିଜ ପଇସା ଖର୍ଚ୍ଚ କରିକି ଯାଇକି ହେଉଛି ପ୍ରାଇଭେଟ୍ରେ ଅଲ୍ଟ୍ରାସାଉଣ୍ଡ କଲି, ସିଟି ସ୍କାନ୍ ମଧ୍ୟ କଲି, ସେତେବେଳେ ରୋଗ ଧରା ପକାଇ ପାରିଲି ଯେ ହେଉଛି ମୋର ସ୍ତ୍ରୀର ବି ସେମିତି କିଡ଼ନି ପ୍ରୋବ୍ଲେମ୍। ସେ 2 ଥର ଲାଇନ୍ ମେଡ଼ିକାଲ ନେଇଥିଲେ, ଯେଉଁ ବ୍ଲକ୍ରୁ ଆସିଥିଲେ, ସେ ନିଜେ ନେଇଥିଲେ ମେଡ଼ିକାଲକୁ। ସେଠୁ ତାଙ୍କର ତ ମୁଁ ସେ ବିଷୟରେ ମୁଁ ଜାଣିନି, ଯେତିକି ଟ୍ୟାବ୍ଲେଟ୍ ଦେଇଛନ୍ତି ସେ ଟ୍ୟାବ୍ଲେଟ୍ ନିଜେ ଖାଉଛି। ହଁ, ସେଗୁଡ଼ ମୁଁ ନା ଯାଇକି ଦେଖା ଶୁଣା କରୁଛି ମଝିରେ ମଝିରେ, ଜନ୍ତାରୀ ଗାଁରେ ଅଛନ୍ତି 224 ପରିବାର, ହେଲେ ହାତ ଗଣତି 2-3 ପରିବାରକୁ ବାଦ ଦେଇଦେଲେ କାହାକୁ ମିଳିନି ଆବାସ ଯୋଜନାର ପକ୍କା ଘର। 224 8-10 ଘର କେତେ ହେଉଛି ଇଏର ମିଳିଛି, ହେଉଛି ଛାତ ଘର ଆଉ ଗୁଡ଼ାକ ହେଉଛି ସେଇଭଳି ଯେଉଁ ମିଳିଥିଲା 15,000 ଇଆ ଘର ଯେଉଁଟା ମିଳିଥିଲା ଆଜ୍ଞା, ସେଇ ସେତେବେଳେ କଂଗ୍ରେସ ଅମଳରେ ସେଗୁଡ଼ା ଯାହା ଥିଲା ସେତିକିଟା ଆଜ୍ଞା। ତାପରେ ଘର ପରେ ଇନ୍ଦିରାବାସ ବି ମିଳିଥିଲା ଯାହା, ତାପରେ ଛାତ ଘର କିଛି ମିଳିନି ଆଜ୍ଞା, ଜନତା ଲୋକଙ୍କର ସମସ୍ତଙ୍କର ପ୍ରାୟ ପେଣ୍ଡିଂ ଅଛି। କାହିଁକି 11 ଆଦିବାସୀଙ୍କ ଜୀବନ ଗଲା? ପ୍ରଶାସନ ଏମାନଙ୍କ ପାଇଁ କରିଛି କ'ଣ? NHRC ରିପୋର୍ଟ ତଲବ ପରେ ବି ତୁନି ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ପାଇଁ 4 ସପ୍ତାହର ମହଲତ ଦେଇଛନ୍ତି ଜାତୀୟ ମାନବାଧିକାର ଆୟୋଗ। ଆମର ଘରର ଅବସ୍ଥା ଜାଣିଛୁ, ଆମର ବର୍ଷା ହେଲେ ଛତା ଧରିକି ପିଉଛନ୍ତି, ଆମର ଘର କୋଡ଼ିଆଟେ ନାହିଁ ଆଜ୍ଞା, ଛାତ ଘର ଗୋଟେ ବି ନାହିଁ ଆଜ୍ଞା, ଜମିବାଡ଼ି ପଡ଼ିଛି, ଆମର ପାଣିର ବହୁତ ଅସୁବିଧା ଆଜ୍ଞା। ହଁ, ବାହାରକୁ ପଡ଼ୁଛନ୍ତି ଏଠି ଆଣିଲି 150 ଉପରେ ଆଜ୍ଞା ଆଜ୍ଞା ବାହାରେ, ଖାଲି ସ୍ତ୍ରୀମାନେ ହିଁ ଅଛନ୍ତି ଏଇ ଗାଁରେ, ସବୁ ଦାଦନ ଖଟିବା ପାଇଁ ଆମେ ବାହାରକୁ ଯାଉଛୁ ଆଜ୍ଞା। ଜୁଆଙ୍ଗ ଏବେ ଯନ୍ତ୍ରଣାରେ ଜର୍ଜରିତ, ଅନ୍ୟପଟେ ଜୁଆଙ୍ଗଙ୍କ ବିକାଶ ପାଇଁ ଆସିଥିବା ଟଙ୍କା ହେଉଛି ହରିଲୁଟ୍। ବଡ଼ ପ୍ରଶ୍ନ, କେବେ ଜୁଆଙ୍ଗ ପାଇବେ ମୌଳିକ ସୁବିଧା? ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାହା ପାଇଁ? 11 ଜୁଆଙ୍ଗଙ୍କ ମୃତ୍ୟୁ ପରେ ବି କାହିଁକି ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ? କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ, ଉମେଶ, ତାପସ, ପ୍ରମୋଦଙ୍କ ସହ ସଞ୍ଜୟ ମହାଲିକ ଓ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।